କହିପାରିବିନି ସହିତ ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, ମୋ ଛାତିରେ ଯନ୍ତ୍ରଣା ହେଇଯାଉଛି, ମୁଁ ତ ଚାରିଆଡେ ଅନ୍ଧାର ଦେଖାଯାଉଛି। ମୁଁ ବଞ୍ଚିବିନି ସହିତ, ମୁଁ ବଞ୍ଚିବିନି। ତମେ ସେମିତି କୁହନି ତମେ। पैसा नहीं Thank you.
ପୋଲିସ କରୁଛୁ ତାହେଲେ ଠିକ ଅଛି ମୋ ଜୋତା ବି ପୋଲିସ କର ଦିଅନ୍ତୁ ମ୍ୟାଡମ। ଖୁଡ଼ିକେ ଖୁଡ଼ିକେ ମତେ ମ୍ୟାଡମ ବୋଲି କରୁ ମୋର ଭୁଲ ହେଇଗଲା ମ୍ୟାଡମ। ଆପଣ ମତେ କ୍ଷମା କରିଦିଅନ୍ତୁ। ତାହେଲେ ଏଥର ମୋ ଜୋତା ପୋଲିସ କରିବ ଦିଅନ୍ତୁ ମ୍ୟାଡମ। ମୋ ଜୋତା ପୋଲିସ କରୁନି ଦିଅନ୍ତୁ ମ୍ୟାଡମ ଆପଣଙ୍କ ଜୋତା। ମ୍ୟାଡମ ମୋ ପାରିଶ୍ରମିକ। ଠିକ ଅଛି ଏଇ ନେ ତୋ ପରିଶ୍ରମିକ ମ୍ୟାଡମ ବିପଦ ଅନୁଯାୟୀ ଟଙ୍କା ଫୋପାଡ଼ି ଦେଇ ଚାଲି ଯାଉଛ। ସେ ଟଙ୍କା ମୋ ହାତକୁ ଦିଅ। କହୁଛି ସେ ଟଙ୍କା ମୋ ହାତକୁ ଦିଅ। What? କଣ ନା ମୁଁ ତ ହାତକୁ ଦେ You nonsense! କୁହନ୍ତୁ ମ୍ୟାଡମ। ସାଇନ୍ସ ଭିତରେ ନାହାନ୍ତି ମ୍ୟାଡମ। ଆପଣଙ୍କ ବାପା କେମିତି ରୋଜଗାର କରି ପାଠ ପଢିଛନ୍ତି ମୁଁ ଜାଣିନି। ହେଲେ ମୋ ବାପା ନିଜର ଝାଳକୁ ହାତରେ ମତେ 2 ଅକ୍ଷର ପାଠ ପଢିଛନ୍ତି। ଇଂଲିଶ ମତେ ବି କରି ଆସେ। ଦିଅ ସେ ଟଙ୍କା ମୋ ହାତକୁ ଦିଅ। କହୁଛି ସେ ଟଙ୍କା ମୋ ହାତକୁ ଦିଅ। पुलिस बेटे शीघ्र संभव एठू पळाइला चल